ଦେଖନ୍ତୁ, ଅନ୍ୟ ରାଜ୍ୟରେ କରୋନାର ବେଶୀ ପ୍ରଭାବ ଏବେ ଦେଖାଯାଉଛି, ତାକୁ ଦୃଷ୍ଟିରେ ରଖି ଆମ ରାଜ୍ୟରେ ବି ସରକାର ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତେ ସତର୍କତା ଅବଲମ୍ବନ କରିବେ। ତେଣୁ ଆମେ ବି ଆମ ଜିଲ୍ଲାରେ ସବୁ ଫିଲ୍ଡ ଅଫିସରମାନଙ୍କୁ, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ବି ଆଗରୁ ଯେମିତି ଏନ୍ଫୋର୍ସମେଣ୍ଟକୁ କଡ଼ାକଡ଼ି କରୁଥିଲେ, ଏବେ ପୁଣି ସେଇ ଏନ୍ଫୋର୍ସମେଣ୍ଟ ଆରମ୍ଭ କରନ୍ତୁ, ଲୋକଙ୍କୁ ସଚେତନ କରନ୍ତୁ, ଲୋକ ଯେମିତି ମାସ୍କ ପିନ୍ଧିବେ, ଗହଳି କରିବେନି, ଏବଂ ଗହଳି ଜାଗା ଯେଉଁଗୁଡ଼ାକ ଅଛି, ଯେମିତି ବଜାର ଅଛି, ସେଗୁଡ଼ାକୁ ବି ଅନ୍ୟତ୍ର ଖୋଲା ଜାଗାରେ ସେଗୁଡ଼ାକୁ ସ୍ଥାନାନ୍ତର କରିବେ। ଏବଂ ସ୍କୁଲ କଲେଜରେ ବି ଆପଣ ଦେଖୁଛନ୍ତି, ସରକାର ବି ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ଥର୍ମାଲ୍ ସ୍କାନିଂ କରିବେ, ପିଲାମାନଙ୍କୁ ଦେଖିବେ, ଯାହାର ଯଦି ସିମ୍ପଟମ୍ସ ଅଛି ଇମିଡ଼ିଏଟଲି ତାକୁ ଆଇସୋଲେସନ୍ କରିବେ। ତାକୁ ମଧ୍ୟ ଆମେ ଯାଇ ବୁଲିକି ଦେଖୁଛୁ ସବୁ ସ୍କୁଲରେ ଯେମିତି ଏଗୁଡ଼ା ସବୁ କଡ଼ାକଡ଼ି ପାଳନ କରାଯାଉ। ଏବଂ ପୁଣି ଥରେ ଆମେ ନିବେଦନ କରିବୁ ସବୁ ସମଗ୍ର ଖୋର୍ଦ୍ଧାବାସୀଙ୍କୁ, ଜନସାଧାରଣଙ୍କୁ, ସେମାନେ ସମସ୍ତେ ଏଇ ମାସ୍କ ପରିଧାନ କରନ୍ତୁ, ଗହଳି କରନ୍ତୁ ନାହିଁ, ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ। ଧନ୍ୟବାଦ।